ବାଡ଼ିରେ କଣ୍ଟା ଲେମ୍ବୁ ତୋଳି ଆଣିଥିଲି ଯେ ତାକୁ କେହି ଖାଉନାହାନ୍ତି ଖଟା ଯୋଗୁଁ। ଘରେ ପରିବା ଡଲାରେ ଗଡ଼ୁଥାଏ। ଆଜି ମନ ହେଲା ଟିକିଏ ମାଛ ଖାଇବାକୁ। ଆମ ଘର ବାଟେ ମାଛବାଲା ଯାଉଥିଲା, ତା ପାଖରୁ କିଛି ମାଛ ଆମେ ରଖିନେଲୁ। ଏହାପରେ ମାଛ ଗୁଡ଼ିକୁ କେଳେଇ ସଫା କରି କଡ଼େଇରେ ତେଲରେ ଟିକେ ଚେଁ ଚାଁ କରିଦେଲି, ଭାଜି ନେଲି। ଏହାପରେ କଡ଼େଇରେ ତେଲ ଗରମ କରି ଟିକେ ଚିନି ପକାଇ, ଚିନି ଲାଲ ହୋଇ ଆସିଲେ ଏଥିରେ ମେଥି ଟିକିଏ ଏବଂ ପିଆଜ, ରସୁଣ, ଅଦା ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମସଲା କଷି ନେଲି। ତାପରେ ଏଥିରେ ସେଇ ଚିପୁଡ଼ା କମଳା ରସକୁ ବା କଣ୍ଟା ଲେମ୍ବୁ ରସକୁ ଏଥିରେ ଦେଇଦେଲି ଏଇ ମସଲାରେ। ତାପରେ ମସଲା ହେଇ ଆସିଲା, ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଏହାପରେ ଏଇ ଭଜା ମାଛକୁ ଏଥିରେ ପକାଇଦେଲି। ତାପରେ ଏଥିରେ ଧନିଆ ପତ୍ର ପକାଇନେଲି। ତାପରେ ଗରମ ଭାତ ସହିତ ଗରମ ଗରମ ମାଛ ଭଜା ଏବଂ ଖଟା ଦିଆ ମାଛକୁ ଖାଇ ବସିଲି। ବାପରେ, କି ସ୍ୱାଦ! ବଢ଼ିଆ ଲାଗିଲା।